जा देवी सर्वभूतेषु विद्यारूपेण संस्थिता नमस्तस्यै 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 नमो नमः। नमस्कार दर्शक बंधु, मु ज्योतिर्विद्या लिप्सा महांती भुवनेश्वर मु आज आपण मान नहीं आसी ऋण मुक्तिर किसी उपाय। आज आपण माने मो चैनल को जदि भल पाउछंती ताले लाइक शेयर सब्सक्राइब आ पाखे थिबा बेल आइकन को क्लिक करंतु आ कमेंट मध्ये करंतु। आज मु कहिबा को चाहूची ऋण मुक्ति विषय रे। ऋण काहे कि फास्ट तो हम जानिबा ऋण माने काहे कि हेइथाय। ऋण काहे कि हेइथाय जदि रोजगार न थाए ताले ऋण हेइथाय। ସେଇଥିପାଇଁ ଯୋଉଠି ବେପାର ପଟା ହେବନି ତାହେଲେ ଆମେ ତ ଋଣ ନିଶ୍ଚିତ କରିବା। ଋଣର ମୁକ୍ତି ଆପଣ କେମିତି ହେବେ? ଋଣ ମୁକ୍ତି କରିବାର ଗୋଟେ ଛୋଟ ଉପାୟଟେ ଆପଣ ମାନେ କରିକି ଦେଖନ୍ତୁ। ଆପଣ ମାନେ ଯଦି ମତେ ଭଲ ପାଉଥିବେ ତାହେଲେ ମୋ ଚ୍ୟାନେଲକୁ ଦେଖିବେ ଆଉ ଆପଣ ଜାଣିବେ ଆଉ ଜିନିଷ ମଧ୍ୟ ସେ ଜିନିଷ ରେମିଡିସ୍ ମଧ୍ୟ କରିପାରିବେ। ଏହା କହିବାକୁ ଚାହୁଁଛି ଆପଣ ଯଦି ଋଣ ସୁଝି ପାରୁନାହାନ୍ତି ଗୋଟେ ଛୋଟ ଉପାୟଟେ କରନ୍ତୁ। ପିତ୍ତଳର ହରିଣ ପଶ୍ଚିମ ଦିଗରେ ରଖିବେ। ପଶ୍ଚିମ ଦିଗ ଜାଣିବେ କେମିତି? ଯେତେବେଳେ ସୂର୍ଯ୍ୟ ଉଦୟ ହଉଛି ଆପଣ ତା ସମ୍ମୁଖରେ ଛିଡା ହେଇଯାଆନ୍ତୁ। ସେଇ ପଟଟା ହେଲା ପୂର୍ବ ଦିଗ, ଆପଣଙ୍କ ପଛ ପଟଟି ଯୋଉ ରହିଲା ସେଇଟା ହେଲା ପଶ୍ଚିମ ଦିଗ। ବୁଝିପାରିଲେ? ସେମିତି ବାମ ପଟ ରହିଲା ଉତ୍ତର, ଡାହାଣ ପଟ ରହିଲା ଦକ୍ଷିଣ। ବୁଝିପାରିଲେ ତ? ପଶ୍ଚିମ ଦିଗରେ ରଖିବେ। ତାପରେ ଆଉ ଗୋଟେ ଛୋଟ ଉପାୟ କଣ ହେଲା, ଆପଣ ଯଦି ଯୋଉ ହନୁମାନ ମନ୍ଦିରରେ ମଙ୍ଗଳବାରରେ ଯୋଉ ହଳଦିଆ ଚାଉଳ କରିକି ମିଠା ଚାଉଳ ଟିକେ ମାନେ ଯେମିତି ଖିଚୁଡି ଟାଇପର କରିକି ଆପଣ ହନୁମାନ ମନ୍ଦିରରେ ନେଇକି ଯାଆନ୍ତୁ କି ଭିକାରୀ ମାନଙ୍କୁ ହଉ ସେଠି ଦେଇକି ମାନେ ଦାନ ଦେଇକି ଆସନ୍ତୁ। ଆଉ ତାପରେ ସେଠି ଦୀପ ଜାଳିକି ହନୁମାନଙ୍କୁ ପ୍ରାର୍ଥନା କରିକି ଆସନ୍ତୁ। ମଙ୍ଗଳବାରକୁ ମଙ୍ଗଳବାର ଲଗାତାର ଭାବେ 5 ରୁ 6 ମାସ କରିବେ। କରିସାରିଲା ପରେ ଆପଣ ମାନେ ଦେଖିବେ ଆପଣ 5 ମାସ ଆପଣ ତ ସବୁ ଜିନିଷ କରୁଛନ୍ତି, ଏଇ ଜିନିଷ 5 ମାସ କରନ୍ତୁ ଦେଖିବେ କଣ ହଉଛି। ମୁଁ ଏତିକି କହିକି ମୁଁ ବିଦାୟ ନଉଛି, ରହୁଛି, ନମସ୍କାର।